ପାଞ୍ଚ ବର୍ଷ ତଳେ ଏହି ସମାନ ପରିବାରର ଘର ଭାଙ୍ଗି ଚୋରମାର କରିଦେଇଥିଲା ପଣୁଆହାଟି। ଆଉ ଠିକ ପାଞ୍ଚ ବର୍ଷ ପରେ ପୁଣି ଥରେ ଏମାନଙ୍କ ଘର ଭାଙ୍ଗି ସେମାନଙ୍କୁ ବେସାହାରା କରିଦେଇଛି ହାତୀ। ନା ସେତେବେଳେ ପ୍ରଶାସନ ତରଫରୁ କିଛି ସହାୟତା ମିଳିଥିଲା, ନା ଏବେ ମିଳିଛି। ତେବେ ବଣୁଆ ହାତୀ କେବଳ ଘର ଭାଙ୍ଗିନି, ତିନି ମାସର ଗର୍ଭବତୀ ମହିଳା ଏବଂ ଜଣେ ଶିଶୁ ମୃତ୍ୟୁବରଣ କରିଛନ୍ତି। ଏହାସହ ଅନ୍ୟ ତିନି ଜଣ ଶିଶୁ ଗୁରୁତର ମଧ୍ୟ ହୋଇଛନ୍ତି। ବର୍ଷ ପୂର୍ବରୁ ବି ହାତୀ ଭାଙ୍ଗିଥିଲା, କିନ୍ତୁ କିଛି ତାକୁ ସାହାଯ୍ୟ ମିଳିନଥିଲା। ହେଲା, ପୁଣି ଆଉ ଥରେ ଆସନ୍ତା ଗତ ରାତି 11 ବେଳେ ହାତୀ ଭାଙ୍ଗିଛି। ତାଙ୍କୁ କେମିତି ସାହାଯ୍ୟ କରାଯିବ, ତାଙ୍କୁ କେମିତି ଘର ଦିଆଯିବ, ତାଙ୍କୁ ଆମର ଯେଉଁ ବିଡ଼ିଓ ମ୍ୟାଡ଼ାମ୍, ତହସିଲଦାର ସାର୍, ରେଞ୍ଜରକୁ କହିକି ଯେମିତି ଘର ହୋଇପାରିବ ମୁଁ ତାଙ୍କୁ ଆବେଦନ କରିବି। ଖଡ଼ି ଖାଦାନ ତ ଅଛି ସତ ଆଜ୍ଞା, କିନ୍ତୁ ସେମାନେ ଇଂରେଜ ଶାସନ ଭଳିଆ ହେଉଛି ଯେ ସବୁ ଜିନିଷ କରିଦେବୁ କହୁଛନ୍ତି ହେରିଂ ବେଳେ, କିନ୍ତୁ କିଛି କରୁନାହାନ୍ତି। ଯେତେ କମ୍ପାନୀ ରୁଙ୍ଗଟା ଆଉ ଆପଣ JW କହିଲେ ଏଠିକା ଲୋକ ନେଉନାହାନ୍ତି, କିନ୍ତୁ ବାହାର ଲୋକ ସେମାନେ ପୁରଉଛନ୍ତି। ତେବେ ଏହି ଘଟଣା ହେଉଛି ସୁନ୍ଦରଗଡ଼ ଜିଲ୍ଲା ବାଲୁଚାଳି ଗ୍ରାମର। ପାଞ୍ଚ ବର୍ଷ ପୂର୍ବେ ଗାଁର ସନ୍ତୋଷ ଭକ୍ତାଙ୍କ ପରିବାରର ଘର ଭାଙ୍ଗି ସେମାନଙ୍କୁ ବେସାହାରା କରିଦେଇଥିଲା ପଣୁହାତୀ। କିନ୍ତୁ ସେତେବେଳେ ଯଦି ପ୍ରଶାସନ ପକ୍ଷରୁ ତାଙ୍କୁ ପକ୍କା ଘର ଯୋଗାଇ ଦିଆଯାଇଥାନ୍ତା, ତେବେ ଆଜି ତାଙ୍କର ଏଭଳି ଅବସ୍ଥା ହୋଇନଥାନ୍ତା। ତେବେ କୋଇଡ଼ା ଏକ ଖଣିଜ ସମ୍ପଦ ଭରା ଅଞ୍ଚଳ ହୋଇଥିବା ବେଳେ ଏଠାରୁ ସରକାରଙ୍କ ରାଜକୋଷକୁ କୋଟି କୋଟି ଟଙ୍କାର ରାଜସ୍ୱ ଯାଉଛି, କିନ୍ତୁ ଏହି ଅଞ୍ଚଳର ଲୋକଙ୍କ ଦୁଃଖ ବୁଝିବାକୁ ନା ସରକାର ତତ୍ପର ନା ପ୍ରଶାସନ, ଯାହାଫଳରେ ବାରମ୍ବାର ଏଭଳି ଦୁଃଖଦ ଘଟଣା ଘଟୁଛି। ତେବେ ଏହି ଅଞ୍ଚଳରେ ଲୋକଙ୍କୁ ଥଇଥାନ କରିବା ସହ ମୃତକ ଏବଂ ଆହତଙ୍କ ପରିବାରକୁ ଉଚିତ ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ବିଶୁ ହମ୍ରମ, ହଁ ଆଜ୍ଞା, ଏଇ ତ ଦୁଇ ତିନି ବର୍ଷ ତଳର କଥା, ସେ ତାଙ୍କ ଦୁଃଖର କଥା। ସେ ଦୁଇ ତିନି ବର୍ଷ ହେଲାଣି ରହିଥିଲେ ଗୋଟେ ଅନ୍ୟ ସାଇଡ଼୍ ପଟେ, ସେଇଠି ବି ଭାଙ୍ଗିଦେଲା। କାଲି ରାତି 11 ସମୟରେ ହାତୀ ଆସି ଭାଙ୍ଗି ଦେଇଛି ଘର, ଏବଂ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି, ଆଉ ତିନି ଜଣ ମେଡ଼ିକାଲ ରାଉରକେଲାକୁ ନେଇଛନ୍ତି। ପରିବାର ଏପଟେ ସେପଟେ ରହୁଛନ୍ତି, କିନ୍ତୁ ଘରଟିଏ ନାହିଁ, ଘର ମିଳିବା ନିହାତି ଦରକାର। ତାଙ୍କ ଘର କାଲି ରାତି 11 ଭାଙ୍ଗିକି ଛୁଆ ତାଙ୍କ ମାଆ ଡେଥ୍ ହୋଇଗଲେ, ପୁଣି ଆଉ ଗୋଟେ ଛୁଆ ରାଉରକେଲା ମେଡ଼ିକାଲ ଯାଇଛନ୍ତି, ସେମାନେ ବି ଟ୍ରିଟମେଣ୍ଟ ଅଛନ୍ତି, ସିରିୟସ୍ ଅବସ୍ଥାରେ ଅଛନ୍ତି। ସ୍ୱାମୀ ତାଙ୍କର ବେଙ୍ଗଲୋର ଯାଇଛନ୍ତି ଦାଦନ ଖଟିବା ପାଇଁ, କିନ୍ତୁ ଘରଟେ ତାଙ୍କ ବନେଇବି ବୋଲି ବେଙ୍ଗଲୋର କାମ କରିବା ପାଇଁ ଯାଇଛନ୍ତି। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, NNS ଓଡ଼ିଆ।